ଆରମ୍ଭ ଏଇଠାରୁ ହେବ ଏବଂ ନୂତନ ଓଡ଼ିଶା ଗଠନ ଏଇଠାରୁ ଆରମ୍ଭ ହେବ ବାସ୍ତବିକ ଭାବରେ ଆମେ ଯଦି କହିବା ବକୁଳବନ ମଣିଷ ଗଢଳା କାରଖାନା ଥିଲା ଯେଉଁଠି ପଞ୍ଚସଖାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣିଛନ୍ତି ଉଣେଇଶହ ନଅ ମସିହାରେ ଏହାର ପରିକଳ୍ପନା କରାଯାଇଥିଲା ଏବଂ କହିବା ପାଇଁ ଚାହିଁବି ଅଗଷ୍ଟ ବାର ଉଣେଇଶହ ନଅ ଥିଲା ସେଇ ଦିନ ଯେତେବେଳେ ଉତ୍କଳ ମଣିଙ୍କ ସହିତ କିଛି ସହଯୋଗୀ କିଛି ସହଧର୍ମୀ ଏକାଠି ହୋଇଥିଲେ ଏବଂ ଚିନ୍ତା କରିଥିଲେ ବକୁଳବନ କଥା ବକୁଳବନ ଅନେକ ମଣିଷଙ୍କୁ ଜନ୍ମ ଦେଇଛି ଯେଉଁମାନେ ପରବର୍ତ୍ତୀ ସମୟରେ ପ୍ରତିଷ୍ଠିତ ହୋଇଛନ୍ତି କାରଣ ସେଠି ଶିକ୍ଷା ସହିତ ସଂସ୍କାର ମଧ୍ୟ ଦିଆଯାଉଥିଲା ଜାତୀୟତାବାଦ କଥା ମଧ୍ୟ ଚିନ୍ତା କରାଯାଉଥିଲା କିଭଳି ଭାବରେ ମାନସିକ ସ୍ତରରେ গঢ়া যাব পিলা মানুহ সেই উপৰি গুৰুত্ব দিয়া যায় তো অতীতৰ সেই দিন পুনি থাকে ফেৰবী নিশ্চিত ভাৱে এ কথা মনৰে আশা উজ্জীৱিত হৈছি য'ত শিক্ষা সৈতে দক্ষতা বন্তুডিশা বকুবন বকুবন সেই বকুবন পুনি থাকে শিক্ষা বিকাশৰ নোৱাৰা প্ৰয়াস হ'ব সত্যবাদীৰ ঐতিহাসিক বকু বনৰে শিক্ষামন্ত্ৰী ধৰ্মেন্দ্ৰ প্ৰধান আৰু অশ্বিনী বৈষ্ণৱ পহা এই ভাৱে প্ৰতক্ৰিয়া ৰখিচ এ পুরা কথারে আমি আলোচনা করা কিন্তু গোটি কথা যে বর্তমান শিক্ষানীতিরেবর্তন আবশ্যকতা অতন শিক্ষানীতি আসুচি এবং এ নূতন শিক্ষানীতি ভিতরে সবু গুরুত্বপূর্ণ কথা হচ্ছে কিভাবে ভাবে শিক্ষা সহিত নৈতিকতা সংস্কার জাতীয়তা এসব কথা গুরুত্ব দিয়া যত বকুবন কথা সামনাক আসে সেতু পঞ্চখাঙ্ক মনে পড়ে পঞ্চখাঙ্ বেড়ে যেতে শিক্ষা যেতে বি শিক্ষা দান করা যাই বা যেতে যে শিক্ষিত হৈছিল সেই আজিকালি যুগৰে আপোনাৰ জানিছিল কেতে সৃষ্টি কৰি কেতিয়ে নিৰা পাৰ পাইছো সেই ভিতৰত শিক্ষা নিশ্চিত ভাৱে এক গুৰুত্বপূৰ্ণ ভূমিকা গ্ৰহণ কৰে নূত শিক্ষানীতি নূত পিঢ়ি কু জন্মদ্বে দ্বিমত নাই তাৰপিছ বকুবনৰে শিক্ষামন্ত্ৰী ধৰ্মেন্দ্ৰ প্ৰধান পহঁচি ৰেল সূচনা প্ৰযুক্তিবিদ্যা মন্ত্ৰী অশ্বিনী বৈষ্ণৱ পহঁচিছিলে শিক্ষা দক্ষা বমি মন্ত্ৰা নায়িত্ব গ্ৰহণ কৰা ধৰ্মেন্দ্ৰ প্ৰধান ଓଡ଼ିଶାକୁ ଇଏ ପ୍ରଥମ ଗସ୍ତ ଥିଲା ଏବଂ ଉକ୍ଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ଵାରା ପ୍ରତିଷ୍ଠିତ ହୋଇଥିବା ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟ ବୋଲି ଓଡ଼ିଶାର ସାମାଜିକ ଶିକ୍ଷା ରାଜନୈତିକ କ୍ଷେତ୍ରରେ ବେଶ ଗୁରୁତ୍ୱ ବହନ କରୁଥିବା ଐତିହାସିକ ବନ ବିଦ୍ୟାଳୟ ହେଉଛି ବକୁଳବନ ଏବଂ ବକୁଳବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଶ୍ୱିନୀ ବୈଷ୍ଣବ ପଞ୍ଚଶେଖାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତା ସହିତ ସେମାନଙ୍କର ବିଚାରଧାରା ସ୍ମୃତିଚାରଣ ମଧ୍ୟ କରିଛନ୍ତି ଆପଣ ଜାଣିଛନ୍ତି ବକୁଳବନରେ ଯେଉଁ ଶିକ୍ଷାଦାନ କରାଯାଇଥିଲା ମୁକ୍ତାକାଶ ଶିକ୍ଷାଦାନର କଥା ଚିନ୍ତା କରାଯାଇଥିଲା ସେଠି কিভ ভাৱে ভাষা কুৰি অধিক মাৰ্জিত কৰা কোনো সংস্কৃতি কথা কোৱা পৰম্পৰা কথা কোৱতো এই সবুকু গুৰুত্ব দিয়া যাওঁ বা ভাৱে সেই দিন পুনি থাকে ফেৰম বুলি আমি কৈপাৰ যোন শিক্ষানীতি নূত শিক্ষানীতি কথা চিন্তা কৰা যায় ঠিক সেই জাগাৰে যেতিয়া বকুবন নূত ওড়িশা গঠনৰ এক নোৱাৰ দিগ সৃষ্টি কৰোঁ নিশ্চিতভাৱে তাহা আম সম খুচিৰ কথা ଏ ବାବଦରେ ଆଲୋଚନା କରିବା ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ରହିବେ ପ୍ରଦ୍ୟୁନ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର ଶିକ୍ଷାବିତ୍ ଏବଂ ମୀନକେତନ ପାଣି ଶିକ୍ଷାବିତ୍ ରହିବେ ଏମାନଙ୍କ ସହିତ ଲଗାତାର ଭାବରେ ଆମେ ଆଲୋଚନା କରିବା ତେବେ ପୁଣି ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ବକୁଳବନରେ ପଞ୍ଚସଖାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ରଖିଛନ୍ତି ଯେ ଏଇଠୁ ନୂତନ ଓଡ଼ିଶା ଗଠନର ଶୁଭାରମ୍ଭ ହେବ ବାବଦରେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର ପୂର୍ବତନ କୁଳପତିସିଟିର ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରଦ୍ୟୁନ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ଏବଂ ମିନକେତନ ପାଣି ଶିକ୍ଷା ବି ତା ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର କିଭଳି ଦେଖନ୍ତି ବକୁଳ ବନର ଇତିହାସକୁ ଆପଣ କେମିତି ଦେଖନ୍ତି ଏବଂ ନୂତନ ଶିକ୍ଷାନୀତିରେ ନୂଆ ପିଢି ପାଇଁ ଏହାର ଗୁରୁତ୍ୱ ଆପଣ କେମିତି ଦେଖନ୍ତି ଭଲ ପ୍ରଶ୍ନ ପଚାରିଲେ ଆଜ୍ଞା ଆଜିକି ଶହେ ଦଶ ବର୍ଷ ବର୍ଷ ତଳେ ଓଡ଼ିଶାର ଯେଉଁ ନୂତନ ସ୍ୱପ୍ନ ଦ୍ରଷ୍ଟାମାନେ ଓଡ଼ିଶାକୁ ନୂତନ ଭାବରେ ଗଢ଼ି ତୋଳିବାର ସଂକଳ୍ପ ନେଇଥିଲେ ଆଜି ସମଗ୍ର ଭାରତବର୍ଷକୁ ଏବଂ ଓଡ଼ିଶାକୁ ଗୋପବନ୍ଧୁ ବାବୁ କହୁଥିଲେ ଭାରତ କମଳେ ଉତ୍କଳ କେଶର ଭାରତଟା ଗୋଟିଏ ପଦ୍ମଫୁଲ ଭଳି ଏବଂ ଉତ୍କଳ ହେଉଛି ତା'ର କେଶର ତେଣୁ ଓଡ଼ିଶାକୁ ସେ ଭାରତ ସହିତ ମହାରାଷ୍ଟ୍ରୀୟତାର ସହିତ ଭାରତ ସହିତ ମିଶାଇବେ ଏବଂ ଭାରତର ଅଭ୍ୟୁତ୍ଥାନ ସହିତ ଓଡ଼ିଶାର ଅଭ୍ୟୁତ୍ଥାନ କରିବା ପାଇଁ ଶିକ୍ଷା ସଂସ୍କୃତି ରାଜନୀତି କଳା ଶିଳ୍ପ ବାଣିଜ୍ୟ ସବୁ କ୍ଷେତ୍ରରେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା ଦେବା ପାଇଁ ସେମାନେ ସ୍ୱପ୍ନ ଦେଖିଥିଲେ ଏବଂ ସେଥିପାଇଁ ସେମାନେ ବହୁ କଷ୍ଟ ସ୍ୱୀକାର କରିଥିଲେ ସେତେବେଳେ ବ୍ରିଟିଶ ସରକାର ତାଙ୍କୁ ଯେତେବେଳେ ଗ୍ରାଣ୍ଟ ଦେବା ପାଇଁ କହିଲା ସେମାନେ ଗ୍ରାଣ୍ଟ ପ୍ରତ୍ୟାଖ୍ୟାନ କରିଥିଲେ କହିଲେ ଗ୍ରାଣ୍ଟ ଆମ ଦରକାର ନାହିଁ ଏବଂ ସେଇଠି ସେମାନେ ସ୍ୱପ୍ନଦ୍ରଷ୍ଟା ଥିଲେ ଯେ ଓଡ଼ିଶାକର ଗୋଟେ ଗୋଟେ ସର୍ବାଙ୍ଗୀନ ଉନ୍ନତି ଏଇଠୁ ଆରମ୍ଭ ହେବ ଶିକ୍ଷା କ୍ଷେତ୍ରରେ ଯେପରି ଭାବରେ ଅନୌପଚାରିକ ଭାବରେ ଏବଂ ଔପଚାରିକ ଉଭୟ ପ୍ରକାରରେ ଶିକ୍ଷା କିପରି ଦିଆଯିବ ଯାହାଫଳରେ ସେ ଶିକ୍ଷାଳୟରୁ ଗଲାପରେ ଆଉ କୌଣସି ଚାକିରି ଖୋଜିବନି ତା ପଛରେ ଚାକିରି ତା ପଛରେ କର୍ମ ସଂସ୍ଥାନ ଗୋଡ଼େଇବ ଆଜି ଯେଉଁ ଭାରତ ସରକାରଙ୍କର ଆହ୍ୱାନ ଅଛି ଯେ ଦକ୍ଷତା ବିକାଶ କରାଯିବ ଉଦ୍ୟମିତା ବିକାଶ କରିବ ମଣିଷ ନିଜେ ନିଜ ଗୋଡ଼ରେ କିପରି ଠିଆ ହେବ ଶିକ୍ଷାନୁଷ୍ଠାନରେ ରହି ସେଇଭଳି କରିବା ପାଇଁକି ଆଜି ଆହ୍ୱାନ ଦିଆହେଇଛି ମାନ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ସହଯୋଗୀ ରେଳମନ୍ତ୍ରୀ ଏବଂ ଉଦ୍ୟମିତା ବିକାଶ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅତ୍ୟନ୍ତ ଅନୁଭବୀ ବ୍ୟକ୍ତି ସେମାନେ ଉପଯୁକ୍ତ ସ୍ଥାନରେ ଏ ସ୍ୱପ୍ନ ଦେଖିଛନ୍ତି ଦୀର୍ଘ ପାଞ୍ଚ ବର୍ଷ ଧରି ଓଡ଼ିଶା ସରକାର ସେଠାରେ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବେ ବୋଲି ସ୍ୱପ୍ନ ଦେଖାଉଛନ୍ତି ସେ କିଛି ବି କାମ ଆରମ୍ଭ ହୋଇନି ଏବଂ ପଞ୍ଚସଖାଙ୍କ ନାଁରେ ସେ ବିଶ୍ୱବିଦ୍ୟାଳୟ ବି କରିବା କଥା ତା ବି କରିନାହାନ୍ତି କିନ୍ତୁ ସେ ସ୍ଥାନର ଯେଉଁ ପବିତ୍ରତା ସେ ମାଟିରେ ଯେଉଁ ଋଷିମାନଙ୍କର ପଦକ୍ଷେପ ହୋଇଛି ଗୋପବନ୍ଧୁ ବାବୁ ନୀଳକଣ୍ଠ ବାବୁ ଗୋଦାବରୀଶହ ବାବୁ ଏବଂ कृपासन्त मिश्र हरि आचार्य हरिहर जो हरिहरुषिक व्यक्ति म पदक्षेपि एउटा आज जहाँ को देखिचे मरवा पूर्व ओडाको निश्चित भेकला हेतो स्वप्नु यथार्थ काम हैसार सर्वमान्य विद्वान व्यक्ति मैठु सही समय बाँकी चाहिँ प्रफेसर सदाशिव मिश्र उत्कल विश्वविद्यालय र विद्व जे थिए कुलपति सही पढुले ଏଭଳି ଅନେକ ଅନେକ ଦରିଦ୍ର ବ୍ୟକ୍ତି ଯେଉଁମାନଙ୍କର ସମ୍ବଳ ନଥିଲା ସେଠାରେ ସେମାନେ ପାଠ ପଢ଼ିଥିଲେ ଯେତେ କମ୍ ଦିନ ହେଉ ପଛେକେ ତାର ଗୋଟେ ବିରାଟ ଇତିହାସ ଅଛି ତାକୁ ପଢ଼ିଲେ ଆଶ୍ଚର୍ଯ୍ୟ ହୁଏ ଆଜିର ହାଇସ୍କୁଲ ଏବଂ ସେ ହାଇସ୍କୁଲକୁ ଦେଖିଲେ ଆକାଶ ପାତାଳ ଫରକ ତାର କାରଣ ହେଉଛି ମଣିଷ ବ୍ରେନ୍ର ବହୁ ଶକ୍ତି ଅଛି କିନ୍ତୁ ମଣିଷ କ'ଣ କରେ ସେ ବ୍ରେନ୍କୁ ବ୍ୟବହାର କରେନି ପିଲାମାନଙ୍କୁ ଯଥାର୍ଥ ଭାବରେ ସେମାନେ ଦେଇପାରିନଥାଏ ଯାହାଫଳରେ କି ଏହିଭଳି ଘଟଣା ଘଟିଥିଲା ତେଣୁ ଆଜି ଯେଉଁ ଆହ୍ବାନ ଆସିଛି ଯେ ବକୁଳ ବନକୁ ଏକ ଶିକ୍ଷାର କେନ୍ଦ୍ରବିନ୍ଦୁ କରିବା ଏବଂ ଏହିଠାରୁ ନୂତନ ଆଲୋକର ବିକିରଣ କରିବା ତାହା ଅତ୍ୟନ୍ତ ଯଥାର୍ଥ শতপ আপোনাক কিভিয়া ভাষা অস্মিতাৰ প্ৰাণ কেন্দ্ৰ বকুবন যিক্ষা এক ব্যৱসায়ৰে পাৰণত হৈ যেতিয়া শিক্ষা আমি সুধাৰিব চেষ্টা কৰিব বা নতুন শিক্ষানীতি সৈতে নূত পিঢ়ি গঢ়িবা বকুবনৰ ভূমিকা এই স্বপ্ন কেতিয়া অধিক গুৰুত্বপূৰ্ণ আমাৰ বকু বন সৈতে আমাৰ জগন্নাথ সংস্কৃতি উত্তপ্ৰত জড়িত বিচেচ কৰি তিনি দশন্ধিৰ সাধনাৰ উৎকলমণি পণ্ডিত গোপবন্ধুকৰ তিনি দশন্ধি ৰধনাৰ পীঠচিয়ে কাৰণ আপোনাৰ অঠৰশ অথান্বৈৰু উনৈছশ অঠাইশ তিৰিছ বৰ্ষ এইযোৰ উনৈশ দুই মচাৰ স্বপ্ন উনৈছশ নৈশ অঠাইশ উনৈছ বৰ্ষ বা দুই দশ দুই দশন্ধিৰ যোন শিক্ষা যাতে গোটেই অৰ্থৰে কহিলে জাতীয় জীৱনকু গঢ়িবা জাতীয় চেতনা জাতীয় সংতিৱপ্ৰীতিৰ যি প্ৰয়োগশা শিক্ষা থাকে যাতে কৈছিলে মাহত্ম গান্ধী এক মণিষ গঢ়া কাৰখানা মুক্ত আকাশ তলে পৰীক্ষামূলক শিক্ষা কেন্দ্ৰ যা কী উৎকল উৎকল গৌর মধুআ উঁঠু আর ব্যাস্তী পর্ন্ত যথার্থে মো পূর্বু কৌথা ওড়িয়া ভাষা সাতম প্রবীণ ব্যক্তিত্ব প্রফুল্ল না যথার্থে কহে জগৎ সরসে ভারত কবল তা মধ্যে কে সর পুণ্য নীরাচল এই যে সর্বভারতীয় চিন্তা জাতীয় চিন্তা মহাভারতীয় চিন্তার মাটি হোচি সে হচ্ছে বকুবন এবং যেতবেলা প্রকৃতের আজ যেত

পণ্য মানে আসলে পরবর্তী অবস্থায় সে হলে গুরু ভগবতী চরণ পাড়িগ্রাহী সাম্যবাদী আন্দোলন মহাল এটি বামপন্থী চিন্তাধার ভগিরগত চরণ পাড়িগ্রাহী ঠু করে ওয়া সাধিক জগতর দ্রোণ গুরু সগ্নিক জমাগ্নি ওড়িয়া সাটেয়ার গোদাবরীশ মহাপাত্র মান পর্যন্ত সে হচ্ছে সেইটি সি লাধারণ পীঠ দাস গোদাবিষ মিশ্র পণ্ডিত নীলকর্ণ দাস পণ্ডিত কৃপা সিনু মিশ্র পণ্ডিত বাসুদেব মহাপাত্র প্রচারক অনন্ত মিশ্র অনেক মহাপুরুষ মান সাধনার ক্ষেত্র সেই কে বিষয় সি শিক্ষা অনুষ্ঠান নুয়ে যৌ যথার্থে উৎকলী পণ্ডিত গোপবধু দাস দিন কিছু কত বর্ষ অনুষ্ঠান দিন হল তা ভিতরে সমাজের কম করছে সেইপা গোপবধু কোথায় মুহূর্তে মাথর উজ্জ্বল প্রখর শিক্ষা টেকি হুতাসন জড়ি যেবে করে উ উতাপ চৌদিকে বিতরণ লিভু সে ক্ষণকে তথাপি এ লোকে রহিব, তাহার যশ কিলাভ মহিরে এ সংসারে কুহলি সহস্র বর্ষ মু ভারতবর্ষর শিক্ষামন্ত্রী বিশেষ করে প্রথম ওড়িয়া যারতবর্ষ শিক্ষামন্ত্রী দায়িত্ব রয়েছেন এবং সে ওড়া মাটি পদার্পন করে প্রভু জগন্নাথ পাখে প্রার্থনা পূর্বক বকুড় বনরা আসি এ জাতির চির বন্দনীয় ব্যক্তিত্ব স্মরণীয় ব্যক্তিত্ব পঞ্চখাঙ্কর সমাধিপীঠের মথানত করা এবং সে অমৃত ম্লান স্মৃতি প্রত্যথো শ্রদ্ধাঞ্জলি অর্পণ পূর্বক যে শিক্ষানীতির এক সার্বজনীন শিক্ষানীতি মানুষ গড়িবার শিক্ষানীতি স্বাবলম্বন হওয়ার শিক্ষানীতি বৈষয়িক শিক্ষানীতি বিশেষ করে সবুঠার বড় কথা হল মানুষকে চিহ্নার যে শিক্ষানীতি তাকে যে প্রয়োগ করবার অঙ্গীকারবদ্ধতা এই পবিত্র প্লাবন ক্ষেত্রে যেতবে সে ক্ষেত্রে যদ দিয়েছে তা ভিতরে স্বত কবিত্ব ভাব ফুটি উঠিছি, কি ভূমি আজি, দিলি মোটর পাদ কি কলি কি কলি কেড়ে অপরাধ যে সে ভূমি নোহে এই কেতে দিন রয়েছে এই গৌরব শ্মশান এই যে গণ শ্মশানের আজ পাদে জনে সুযোগ্য ওিয়া ভারতবর্ষরা শিক্ষামন্ত্রী

ବା ଓଡ଼ିଶାର ଭୂମି ପୂର୍ଣ୍ଣଭୂମି ହେଉଛି ସତ୍ୟବାଦୀ ଆଜ୍ଞା ସତ୍ୟବାଦୀର ବକୁଳବର୍ନରେ ଯେଉଁ ଶିକ୍ଷା ଦିଆଯାଉଥିଲା ବାସ୍ତବିକ ଯଦି ସେ ଶିକ୍ଷାକୁ ବର୍ତ୍ତମାନ ଶିକ୍ଷା ସହିତ ଆମେ ତୁଳନା କରିବା ତାହା ଥିଲା ଅନନ୍ୟ ଏବଂ ଗୋପବନ୍ଧୁଙ୍କର ଯେଉଁ ଦୂରଦୃଷ୍ଟି ଥିଲା ସେ ଦୂରଦୃଷ୍ଟି ଯୋଗୁଁ ଆଜି ଆମର ଯେଉଁ ଭୋକେସନାଲ୍ ଏଜୁକେସନ୍ ବା ଆମର ଯେଉଁ ପାଠ ପଢ଼ି ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଭାରତ ସରକାର ନେଉଛନ୍ତି ତାକୁ ଆଗେଇ ନେବା ପାଇଁ ତା'ର ମୂଳପିଣ୍ଡ ଆରମ୍ଭ କରିଥିଲେ ଗୋପବନ୍ଧୁ ଏହି ବକୂଳ ବନବିଦ୍ୟାଳୟରେ ବକୁଳବ ବନବିଦ୍ୟାଳୟରେ ଗୋପବନ୍ଧୁ ଯେଉଁ ଚେତନା ଥିଲା ତାଙ୍କର ଯେଉଁ ଜାଗ୍ରତି ଥିଲା ବାସ୍ତବିକ ତାହା ଥିଲା ଅନନ୍ୟ ଏବଂ ଓଡ଼ିଶାକୁ ଶିକ୍ଷା ଜଗତରେ ପରିଚିତ କରିବା ପାଇଁ ତାଙ୍କର ଯେଉଁ ଅଧ୍ୟବସାୟ ଥିଲା ତାହା ଥିଲା ଅନନ୍ୟ ଏବଂ ଚିର ପରିଚିତ ତାଙ୍କର ହୃଦୟରେ ଯେଉଁ ବୀଣା ବାଜୁଥିଲା ତାଙ୍କର ହୃଦୟରେ ଯେଉଁ ଦେଶ ପ୍ରୀତି ଥିଲା ବାସ୍ତବିକ ତାହା ସେହି ସମୟର ଯେଉଁମାନେ ଆମର ଥିଲେ ଓଡ଼ିଆର ଶିକ୍ଷିତ ଲୋକ ସେମାନେ ତାଙ୍କୁ ମଧ୍ୟ ଅନୁକରଣ କରିଥିଲେ ଆପଣ ଜାଣନ୍ତି ଗୋପବନ୍ଧୁ ପ୍ରକୃତରେ ଲେଖିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼ ଏହି ଯେଉଁ ଜାତୀୟ ଚେତନା ବାସ୍ତବିକ ଗୋପବନ୍ଧୁଙ୍କର ଅନ୍ୟ ଥିଲା ଏବଂ ଗୋପବନ୍ଧୁ ଯେଉଁ ବନବିଦ୍ୟାଳୟ ସୃଷ୍ଟି କରିଥିଲେ ଆଜି ସେଠି ଆମ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସି ବନବିଦ୍ୟାଳୟର ପ୍ରତ୍ୟେକ ସ୍ତରକୁ ତନ୍ନ ତନ୍ନ କରି ଦେଖି সে অভিভূত হয়ে যাইলে এবং সে প্রকৃতরে যে আত্মনির্ভরশীল ভারত হওয়াপি গোপবন্ধু যে চেতনা দিয়ে দীর্ঘ শহেবর্ষ তলে বা্তবিক তাহা অতীব গ্রহণীয় তে গোপবন্ধুকর যে চেতনা লা গোপবন্ধুকর যে আদর্শ লা গোপবন্ধুঙ্কর যে নীতিশিক্ষা লাবিক এই নূয়া শিক্ষানীতিতে তাকু ভারতের প্রধানমন্ত্রী

କରିବା ଆଲୋଚନାକୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଯୁବପିଢ଼ିଙ୍କ ଭିତରେ ଶିକ୍ଷାନୁଷ୍ଠାନର ମହାତ୍ମ୍ୟକୁ ଆଦୃତି କରିବା ପାଇଁ ଏ ପରିକଳ୍ପନାର ଆବଶ୍ୟକତା ଥିଲା ହଁ ମୁଁ କହିବାକୁ ଚାହୁଁଛି ଦେଖନ୍ତୁ ଆଜି ଯେଉଁ ବିଦ୍ୟାଳୟ ମାନଙ୍କରେ କେବଳ ପୋଥିଗତ ବିଦ୍ୟା ଶିକ୍ଷା ଯାଉଛି ତା ସହିତ ଶାରୀରିକ ଶ୍ରମ ପ୍ରତି ଏବଂ ସମାଜ ପ୍ରତି ଥିବା ପ୍ରତିବଦ୍ଧତାକୁ ସେଠି ପ୍ରାଥମିକତା ଦିଆଯାଉଥିଲା କେଉଁଠି ବଢ଼ି ହେଲା କେଉଁଠି ଝଡ଼ି ହେଲା କେଉଁଠି ଦୁର୍ଭିକ୍ଷ ପଡ଼ିଲା ସେଠି ଯାଇ ସମସ୍ତେ ଦଳବଳ ହୋଇ ସେଠି ଗୁରୁ ଶିଷ୍ୟ ପହଞ୍ଚିଯିବା ହେଉଛି ପ୍ରଥମ କର୍ତ୍ତବ୍ୟ ମୁଁ ମନେ ପକାଇ ଦେଉଛି ଯେତେବେଳେ ମହାବାତ୍ୟା ହେଲା ଦଶଟି ଜିଲ୍ଲା ଆମର ପୁରୀ ଏ ଯେଉଁ ସମୁଦ୍ର କୂଳରେ ଦଶଟି ଜିଲ୍ଲାରେ ଅସଂଖ୍ୟ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷକମାନେ ଅଛନ୍ତି ଏନ୍ଏସ୍ଏସ୍ ଅଛନ୍ତି କିନ୍ତୁ ଆମର ସମାଜ ପ୍ରତି ପ୍ରତିବଦ୍ଧତା ନଥିବାରୁ କୌଣସି ଗୋଟିଏ ଏନ୍ଏସ୍ଏସ୍ ଦଳ ବା କେହି ଯାଇ ସେ ଯେଉଁ ବିପର୍ଯ୍ୟୟ ଭିତରେ କେହି ବିପର୍ଯ୍ୟୟକୁ ପ୍ରଶମନ କରିପାରିଲେ ନାହିଁ ତାର କାରଣ ହେଉଛି ଆମର ପିଲାମାନେ ସେଇଭଳିଆ ଟ୍ରେଣ୍ଡ ହେଇନାହାନ୍ତି କିନ୍ତୁ କିନ୍ତୁ ଗୋପବନ୍ଧୁ ବାବୁଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ମାନବବାଦ ପ୍ରଥମେ ମନୁଷ୍ୟ ପ୍ରଥମେ ସମାଜ ପ୍ରଥମେ ଆମର ପାରିପାର୍ଶ୍ୱିକ ପରିସ୍ଥିତି ତେଣୁ ଯେତେବେଳେ ଆମର ପାରିପାର୍ଶ୍ୱିକ ପରିସ୍ଥିତି ବିନାଶ ହେଉଛି ସେତେବେଳେ ଆମେ ତାକୁ କେମିତି ରକ୍ଷା କରିବା ଲୋକଙ୍କ ଭିତରେ ଜନଜାଗରଣ କରିବା ଏବଂ ନିଜେ ଯୋଗ୍ୟ ହୋଇ ନିଜର ପେଟ କିପରି ଯେକୌଣସି ପରିସ୍ଥିତିରେ ପୋଷିପାରିବା ସେଇଟା ହେଉଛି ଦକ୍ଷତା ବିକାଶ ଏବଂ ଆତ୍ମନିର୍ଭରଶୀତାର ଆହ୍ଵାନ ଆଉ ଗୋଟେ କଥା ଗୋପନ୍ଧୁ ବାବୁ ଯେଉଁ କଥାକୁ ସେତେବେଳେ ଦେଖିଥିଲେ ମୁଁ ମନେ ପକାଉଥିଲି ଯେତେବେଳେ ଆମର ବିଶ୍ୱବିଦ୍ୟାଳୟ ମାନଙ୍କରେ ରୋଟେସନ୍ ଅଫ୍ ହେଡ଼୍ସିପ୍ ହେଲା ସେତେବେଳେ ତାଙ୍କର ବିଦ୍ୟାଳୟରେ ହେଡ଼ମାଷ୍ଟର ସେମିତି ବଦଳୁଥିଲେ ରୋଟେସନ୍ ହେଉଥିଲା ଦେଖନ୍ତୁ ସେମାନେ ସବୁ ମନୀଷୀ ମନୀଷୀମାନେ ସବୁବେଳେ ଶହେ ବର୍ଷ ଆଗକୁ ଦେଖନ୍ତି ସମଗ୍ର ବିଶ୍ୱକୁ ସେମାନେ ଦେଖିପାରନ୍ତି ତେଣୁ ଯୁବକମାନେ କିପରି ଭାବରେ ଯେଉଁମାନେ ସେଠି ପାଠ ପଢ଼ିଛନ୍ତି ସେମାନେ ସମାଜରେ ଯେକୌଣସି କ୍ଷେତ୍ରରେ ଦକ୍ଷ ହୋଇକରି ଉଠିଛନ୍ତି ପ୍ରତିଷ୍ଠିତ ହେଇଛନ୍ତି ଯେକୌଣସି କ୍ଷେତ୍ରକୁ ଆମେ ଆଜି କ'ଣ କରିଛେ ନା ଆମେ ପିଲାମାନଙ୍କୁ କେବଳ କିତାବି ଜ୍ଞାନ ଦେଇ ଯେପରି ଭାବରେ ପଙ୍ଗୁ କରିଦେଇଛେ ତାଙ୍କୁ ସମାଜ ସହିତ ଯୋଡ଼ି ପାରୁନି ସମାଜର ଭଲ ମନ୍ଦ ସେମାନେ ଜାଣିପାରୁନାହାନ୍ତି ଯେଉଁ କଥା ଦେଖି ସେତେବେଳେ ସେମାନେ କରିପାରୁଥିଲେ ଆଗରୁ ଯେଉଁ ଗୁରୁକୁଳ ଥିଲା ଉପନିଷଦ କାଳର ଯେଉଁ ଶିକ୍ଷା ଥିଲା ଉପନିଷଦ୍ କାଳର ଶିକ୍ଷାରେ ଯେତେବେଳେ ଶିକ୍ଷକ ଶିକ୍ଷା ଦେଉଥିଲେ ଏବେ ବିଦ୍ୟାର୍ଥୀକୁ ସେମିତି କିଛି ଔପଚାରିକତା ନଥିଲା ତାକୁ ନାନା ପ୍ରକାର ପରୀକ୍ଷା ନିରୀକ୍ଷା କରୁଥିଲେ ନାନା ପ୍ରକାର ଟ୍ରେନିଂ ଦେଉଥିଲେ କୌଣସି କାମ ହୀନ ନୁହେଁ ଆଜି ସମାଜର ଆହ୍ଵାନ ଆସିଛି ଯେ ରେସ୍ପେକ୍ଟେବୁଲ୍ ଜବ୍ টেবল্রে যা সে রেসপেক্টেবল যে যারা বুল্লা সে রেসপেক্টেবল নুহ এই প্রকার ভাবনা আসি যোগু, যু আজ সমাজের দরিদ্রতা বড়ি চালছি লোক মানে কিছু কাম করতে

গোটেই যুৱক শিশু সি কুবিধা নাপাই আপোনাৰ উদাহৰণ দি পুঁ আমি কন প্রতিভার মশাড়ি তা গোড়ি কুড়ি পকাইলে এবার আমি আজ অলম্পিক কথা চিন্তা করছে টোকিও অলম্পিক কথা আমি এই যে পিলাদ বিশ্ব শ্রেষ্ঠ ধাবক মারিদেলে তে উৎকল জননী প্রতিভা প্রসবই নিহ সত্য মাত্র আমি তা তাছি প্রতিভার মশাড়ি মোটর পূর্ব প্রফুল্ল ভাইন যা কুলে গোটিয়ে কথা হচ্ছে আজও যে শিক্ষা ব্যবস্থা কোণ হয়েছি চাকিৰি নাম নিৰাপদ আশ্ৰয় বাচ কৰিব আৱশ্যক প্ৰমাণ পত্ৰ প্ৰাফি কেন্দ্ৰ হৈছি বিদ্যালয় আছে নাই মনুষ নাই নৈতিকতা নাই আজি সমাজৰ সকলো সমস্যা তাৰ মূল কাৰণ হ'লে শিক্ষা আমি নাই নৈতিক শিক্ষা আমি আগৰ পঢ়ু আমাৰ পিলা দিনে যে মহ জীৱনী পঢ়ুতো আজি কা জীৱনী লোক পিলা পঢ়ুচোন ডাউপু খেৰালী চৰিত্ৰ নথিত্ৰাভিনেতা এই মান কথা পড়ুঁচ আমি পড়ুতুল রণজিত রাজা রণজিত কথা জয় কথা কথ তাপঙ্গেহেড়া কথা কৃতিরা পারশাণী কথা পিডিকি বাহুবল কথা এমন কথা পড়ুতুলু রকত গার এ নু ই মার এত বথার টিকা বীর রণজিত কহিলগে দেলু মতো মহ শিক্ষা ইয়ে কুলে রণজিত কথা ক্ষ স্বৰ্ণ তৈ দিয় গোটেই গৰীব মৎস্যজীৱীক উদ্ধাৰ কৰ তাং গণ দা দাদৱীৰ কথা জাতিপাই হচি হচি গুৰি সমুখীন হৈছিল পিন্ধিকি ভাওবলীৰ কথা আজি আজি সেই শিক্ষা নাই আজি শিক্ষা কৈছে শিক্ষা হৈছিল কেৱল চাকি নামক নিৰাপদ আশ্ৰয়াস্তিৰিবু চাকিৰিৰমা পাইবু কাম কৰো তেনে লাঞ্চব তুমি গোটেই নৈতিক স্থল হৈ সমাজৰে

ଉପକୂଳବନରୁ ଯେଉଁ ଶିକ୍ଷା ଦିଆଯାଉଥିଲା ବାସ୍ତବିକ ତାହା ମଣିଷ ସମାଜ ସହିତ ଉତପ୍ରୋତ ଭାବେ ଜଡ଼ିତ ଥିଲା ତେଣୁ ଏଇ ଯେଉଁ ଦିଗ୍ଦର୍ଶନ ବା ଏଇ ଯେଉଁ ଲକ୍ଷ୍ୟକୁ ନେଇ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଦୁଇହଜାର କୋଡ଼ିଏ ପ୍ରଣୀତ ହୋଇଛି ଏବଂ ଏହି ଦୁଇ ହଜାର କୋଡ଼ିଏ ଶିକ୍ଷାନୀତିରେ ଆପଣ ଦେଖନ୍ତୁ ବାଲ୍ୟଶିକ୍ଷା ଠାରୁ ଆରମ୍ଭ କରି ଆପଣ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବର୍ତ୍ତମାନ କେନ୍ଦ୍ର ସରକାର ଦେଶ ସାରା শিক্ষাৰ কি কালিটেট ইম্প্ৰুভমেণ্ট হ'ব সেইপাই চেষ্টা কৰাৰ বা আজি তাৰ প্ৰতি হিচাপে শিক্ষামন্ত্ৰী মহোদয় যি বকুলবন যায় বকুবনৰ শিক্ষা কু কিপৰি পুনবাৰ উজ্জীৱিত কৰিব সাহায্য সহযোগ দৰকাৰ বাস্তৱিক সেই দাবী বা কেন্দ্ৰ চৰকাৰ দবাপাই

কেন্দ্ৰীয় বিশ্ববিদ্যালয়ৰ মান্যতা দি তাক যদি পুনৰ কৰা গঠন কৰা যায় তাহ হ'ব পঞ্চসখাং প্ৰত্ৰতি উৎকমণি গোপবন্ধু দাসে পঞ্চসখাং প্ৰেষ্ঠ শ্ৰদ্ধাঞ্জলি আজি যা কৈছে কেন্দ্ৰ শিক্ষামন্ত্ৰী তাহ স্বাগত যোগ্য আৰু প্ৰত্যেক ওড়ীয়া পাই সুবাৰ্তা ବହୁତ ବହୁତ ଧନ୍ୟବାଦ ଆମ ସହିତ ଅତିଥି ରହିଥିଲେ ଯାହାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଥିଲୁ ପ୍ରଫୁଲ୍ଲ ମିଶ୍ର ପୂର୍ବତନ କୁଳପତି ଏଫ୍ଏମ୍ ୟୁନିଭର୍ସିଟି ପ୍ରଦ୍ୟୁନ ଶତପଥୀ ବରିଷ୍ଠ ସାମ୍ବାଦିକ ଏବଂ ମିନକେତନ ପାଣି ଶିକ୍ଷାବିତ୍ ରହିଥିଲେ ବକୁଳବନରୁ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ଦେଖାଯାଇଛି ଏ ସ୍ୱପ୍ନ ନିଶ୍ଚିତ ଭାବରେ ପୂରା ହେବ ଏବଂ ସମସ୍ତେ ସମ୍ମିଳିତ ହିସାବରେ ଏ ପରିକଳ୍ପନାକୁ ସଫଳ କରିପାରିବା ବିଦାୟ ଦିଅନ୍ତୁ ନମସ୍କାର